ଭୁଷୁଡ଼ୁଛି ଦିଦିଙ୍କ ଗଡ଼। ଜଣକ ପରେ ଜଣେ ଟିଏମ୍‌ସି ନେତା ପଦ୍ମ ଧରୁଛନ୍ତି। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଚାଲିଛି ଆର୍ ପାର୍ ଲଢ଼େଇ। ଦିଦିଙ୍କ ଗଡ଼ରେ ରାଜନୈତିକ ଉଷ୍ମତା ପରଖିବାକୁ ଆମେ ପହଞ୍ଚିଥିଲୁ ଖଦିରାପୁରରେ। ଭବାନୀପୁର ବିଧାନସଭା ଅଧୀନରେ ଆସୁଥିବା ଏହି ଅଞ୍ଚଳରେ ରହୁଛନ୍ତି ଅନେକ ଓଡ଼ିଆ ଭୋଟର। ନିର୍ବାଚନ ପୂର୍ବରୁ ଏଠି ଭୋଟରଙ୍କୁ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି। ଭଳିକି ଭଳି ଲୋଭନୀୟ ଯୋଜନା ବି ହେଉଛି, ହେଲେ ବାସ୍ତବ କ୍ଷେତ୍ରରେ ଏହାର ଫାଇଦା କିନ୍ତୁ ଭବାନୀପୁର ଓଡ଼ିଆ ଭୋଟର ପାଉନାହାନ୍ତି। ଖଦିରପୁରର ସୁଧୀର ବାରିକଙ୍କ ହାତରେ ଏ ଯେଉଁ କାଗଜ ଦେଖୁଛନ୍ତି, ଇଏ ଦିଦିଙ୍କ ଖାଦ୍ୟଶ୍ରୀ ଯୋଜନାର ରାସନ କାର୍ଡ ପାଇବାକୁ ଆବେଦନର ପ୍ରାପ୍ତି ସ୍ୱୀକାରୋକ୍ତି। ପାଖାପାଖି 100 ଥର ଆବେଦନ ପରେ ସୁଧୀରଙ୍କୁ ରାସନ କାର୍ଡ ମିଳିନି। ସେମିତି ସ୍ୱାସ୍ଥ୍ୟଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ପଶ୍ଚିମବଙ୍ଗ ସରକାର ବାଛିଥିଲେ ବି ଏ ଯାଏଁ ମିଳିନି କାର୍ଡ। ଆମେ ପାଇବା ଭିତରେ ଏଇ ସ୍ୱାସ୍ଥ୍ୟ ସାଥିର କାର୍ଡ ଗୋଟେ ଆସିଛି, ଆଉ କିଛି ଆସିନି। ପରିବାରରେ ଗୋଟେ କାର୍ଡ ମିଳିଛି, କିନ୍ତୁ ଦୁଇ ଭାଇ ଆପଣ ରହୁଛନ୍ତି? ହଁ, ଦୁଇ ଭାଇ, ସେ ଗୋଟେ ଭାଇର ମିଳିଛି, ମୋର ଆସିନି। କିନ୍ତୁ ଆଶା କରୁଛୁ ଆସିଯିବ ୟା ଭିତରେ, ଯଦି ଆସିଲା ତ ଭଲ, ନ ଆସିଲେ ବି ଦିଦିଙ୍କୁ ଧନ୍ୟବାଦ, ଆସିଲେ ବି ଧନ୍ୟବାଦ। ଆଉ କ'ଣ କରିବୁ, ମୁଁ ତ ଚାକିରି କରୁଥିଲି, ଲକଡାଉନ ପରେ ସେ ଚାକିରି ଆଉ ନାହିଁ। ତାପରେ ଏଇଠି ଆଗରେ ପାନ ଦୋକାନଟା ଅଛି, ସେଇଟା ଆଜି ଏଠି ସେତେ ଚାଲୁନି, ସେଥିପାଇଁ ସେଇଟା ବନ୍ଦ ଅଛି। ୟା ପରେ ଗାଁରେ ଯାଇକି ଦୋକାନ ପାଠ କରିବି, ସେ ଚିନ୍ତା କରୁଛି। ଲକଡାଉନ ପରେ ଘରୋଇ କମ୍ପାନୀରୁ ଚାକିରି ହରାଇବା ପରେ ଏବେ ଜୀବିକା ହରାଇଥିବା ସୁଧୀର ପରିବାର ସହ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି। ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗରେ ରହିଛି ଏଠାକାର ଭୋଟର ହୋଇଥିବା ଅନେକ ଓଡ଼ିଆଙ୍କ ଏକାଦଶା। ଏଠି ଓଡ଼ିଆ ସ୍କୁଲର କଥା ନ କହିବା ଭଲ, ଖାଲି ନାଁକୁ ଓଡ଼ିଆ ସ୍କୁଲ। ଲକଡାଉନ ଖୋଲିବା ପରେ ବି ଦଶମ ପିଲାଙ୍କ ପାଇଁ ଖୋଲିନି ସ୍କୁଲ। ଖଦିରପୁରର ଓଡ଼ିଆ ହାଇସ୍କୁଲରେ ଆମେ ପହଞ୍ଚିଲା ବେଳକୁ ସ୍କୁଲରେ ତାଲା ଝୁଲୁଥିଲା। ସ୍କୁଲ କମିଟିର ସଦସ୍ୟ ଜଣେ ତାଲା ଖୋଲି ସ୍କୁଲର ଦୁରାବସ୍ଥା କଥା କହିଥିଲେ। ପିଲା କମ୍ ଅଛନ୍ତି, ଯେ ଆଗରୁ ଯେତେ ପିଲା ଥିଲେ ସେ ହିସାବରେ ପିଲା ନାହାନ୍ତି। ଆଉ ୱେଷ୍ଟବେଙ୍ଗଲ ସରକାରକୁ ଯେତେବେଳେ ଟିଚର କମ୍ ଅଛନ୍ତି। 7 ତାରିଖରେ ପଶ୍ଚିମବଙ୍ଗ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ହଳଦିଆରେ 4,700 କୋଟି ଟଙ୍କାର 4 ପ୍ରକଳ୍ପର ଶୁଭାରମ୍ଭ କରିବେ। ତା ପୂର୍ବରୁ ଏଠାକାର ରାଜନୈତିକ ପାଣିପାଗ ଉଷ୍ମ ହୋଇଥିବା ବେଳେ ଦିଦିଙ୍କ ହାତ ଛାଡ଼ୁଛନ୍ତି ଜଣଙ୍କ ପରେ ଜଣେ ଟିଏମ୍‌ସି ବିଧାୟକ ଓ ନେତା। ଆଗକୁ ସିପିଏମ୍ ଥିଲା, ସିପିଏମ୍ ସେମିତି ତାର ସେଇ ମାର୍କ୍ସବାଦୀ ତାର ପାର୍ଟି ଚଲାଉଥିଲା, ସେ ସ୍ପିରିଚୁଆଲିଟି ଏସବୁ ଦେବାଦେବୀ ଉପରେ ବିଶ୍ୱାସ କରୁନଥିଲେ। ୟାଙ୍କୁ ଭରସା ଥିଲା ଏମାନେ ଯିଏ ଆସିବ, ଯେ ଇଏ ମମତା ବାନାର୍ଜୀ ଆସିବ। କିନ୍ତୁ ଦେଖାଗଲା ଲାଷ୍ଟରେ ଯେଉଁ ସିପିଏମ୍ ବାଲା ସିପିଏମ୍ କରୁଥିଲେ ସେମାନେ ଆସି ଆଙ୍କ ଭିତରେ ପଶିଗଲେ, ସେ ସେଇ ନୀତି ଗ୍ରହଣ କରିଲେ। ତା ଲାଭଟା କ'ଣ ହେଲା, ଯେଉଁ ଲୋକମାନେ ଯେଉଁ ଚାହିଁଥିଲେ କିଛି ପରିବର୍ତ୍ତନ ହେବ ସିପିଏମ୍ର, ଦେଖାଗଲା ସେଇ ଭିତରେ ସେଇ ସିପିଏମ୍ ରାଜନୀତି ଚାଲିଛି। ସେଥିରେ ଲୋକମାନେ ବାଧ୍ୟ ହେଇକି ତୁମର ଇଏ କରିବେ ଯେ ବିଜେପିକି ଯିବେ, ଆଉ ବିଜେପିକି ଏବେ ଏବେ ଗଲେଣିରୁ ଟୋଟାଲ। ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ପଶ୍ଚିମବଙ୍ଗରେ ବଢ଼ୁଛି ରାଜନୈତିକ ହିଂସା। ଏପରି ସ୍ଥିତିରେ ପୁରା ପଶ୍ଚିମବଙ୍ଗରେ 6 ତାରିଖରୁ ରଥଯାତ୍ରା କରିବାର ଆହ୍ୱାନ ଦେଇ ବିଜେପି ପୁଣି ଏକ ରାଜନୈତିକ ଗୋଟି ଚଳାଇଛି। ପଶ୍ଚିମବଙ୍ଗ ଖିଦିରପୁରରୁ କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳ ଓ ହେମନ୍ତଙ୍କ ସହ ଗୋପବନ୍ଧୁ ସାହୁ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।